ଆମ ଜଟଣୀ ବିଡ଼ିଓ ଜଣେ ଭଦ୍ର ମହିଳା, ମୁଁ ତାକୁ ଦେଖିଲି ରାତି 2ଟା ବେଳେ ଗୋଟେ ବନ୍ଧ ଉପରେ ସେ ଏବଂ ପାଣ୍ଡିଆ ବୋଲି ବୁଢ଼ାଘମରା ବୋଲି ସେ ଗାଁ ତିରିମଲ ପାଖେ ଜଣେ ଭଦ୍ର ମହିଳା ତାଙ୍କ ଅଫିସରମାନଙ୍କୁ ଧରି ରାତି 2ଟା ବେଳେ ସେ ବନ୍ଧ ତାଙ୍କୁ ଧନ୍ୟବାଦ ଭୁବନେଶ୍ୱର ବିଡ଼ିଓ ବାଲିଅନ୍ତା ବିଡ଼ିଓ ଜଟଣୀ ବିଡ଼ିଓ ତହସିଲଦାର ଜଟଣୀ ଭୁବନେଶ୍ୱର ତହସିଲଦାର ସମସ୍ତେ ସଜାଗ ଏବଂ ଫିଲ୍ଡରେ ଥିଲେ ଆମେ ବୁଲିକି ତାଙ୍କୁ ଦେଖିଲୁ ରିଲିଫରେ ମାତ୍ର 200 ଗ୍ରାମ ଚୁଡ଼ା ଦେଇଛନ୍ତି ଚକଡ଼ିକି ସେ ବିଶେଷ ଆଫେକ୍ଟେଡ଼୍ ହେଇନି କାହିଁକି ଏଗୁଡ଼ା ଏତେ କୋଡ଼ିଆ ମୁଁ ଦେବେ ମୁଁ